ଗଛ ପ୍ରେମରେ ଇଞ୍ଜିନିୟର, ପ୍ରକୃତି ସବୁଜ ବନାନୀ କରିବାର ନିଶା। ବୃତ୍ତିଗତ ଜୀବନରେ ପାରାଦୀପ ବନ୍ଦରରେ ଜଣେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ ଅମରେଶ ନରେଶ ସାମନ୍ତ। ଗଛ ପ୍ରତି ଭଲ ପାଇବା ତାଙ୍କୁ ଆଜି ଦେଇଛି ନିଆରା ପରିଚୟ। ଦୀର୍ଘ 25 ବର୍ଷର ଅକ୍ଲାନ୍ତ ପରିଶ୍ରମ କରି ସେ ସ୍ଥାନୀୟ ଅଞ୍ଚଳରେ 20ରୁ ଊର୍ଦ୍ଧ୍ୱ ଛୋଟ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ବିଭିନ୍ନ ଗାଁ ଓ ସ୍କୁଲ କଲେଜରେ ଖାଲି ପଡ଼ିଥିବା ଜାଗାକୁ ଚିହ୍ନଟ କରି ସେହି ଅଞ୍ଚଳକୁ ବାଡ଼ ଦ୍ୱାରା ଆବଦ୍ଧ କରିଥାନ୍ତି। ପରେ ସେଥିରେ ଗଛ ଲଗାନ୍ତି ଅମରେଶ। ଏହି ଗଛଗୁଡ଼ିକ ବଡ଼ ହେବା ପର୍ଯ୍ୟନ୍ତ ଏହାର ଯତ୍ନ ନିଅନ୍ତି। 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଥିରେ ପାଣି ଦେବା ସହ ତା ମୂଳରୁ ଘାସ ସଫା କରିଥାନ୍ତି। ସେ ନିଜେ ଏହି କାର୍ଯ୍ୟ କରିବା ସହିତ ସ୍ଥାନୀୟ ଯୁବକମାନେ ଏଥିରେ ତାଙ୍କୁ ସହଯୋଗ କରନ୍ତି। ନିଜ ଦରମା ଟଙ୍କାରେ ପରିବେଶ ସୁରକ୍ଷା କରୁଛନ୍ତି ଅମରେଶ। ଯେହେତୁ ଆମେ ଗୋଟେ ଶିଳ୍ପାଞ୍ଚଳରେ ରହୁଛୁ, ଶିଳ୍ପ ସମୁଦ୍ର ଅଞ୍ଚଳରେ ଆମେ ଅଧିବାସୀ, ବିଭିନ୍ନ ସମୟରେ ପ୍ରଦୂଷଣକୁ ନେଇ ଶିଳ୍ପାଞ୍ଚଳକୁ ନେଇକରି ନାନାଦି ସମସ୍ୟାର, ବିଶେଷ କରି ବିଭିନ୍ନ ପ୍ରକାର ରୋଗ ବୈରାଗର ସମ୍ମୁଖୀନ ହେଉଛନ୍ତି। ତାକୁ କେମିତି ଆମେ ପ୍ରତିହତ କରିପାରିବା, ତା'ର କେମିତି ସମାଧାନ କରିପାରିବା, ସେମାନଙ୍କୁ କେମିତି ଗୋଟେ ସୁସ୍ଥ ବାତାବରଣ ଦେଇପାରିବା, ସୁସ୍ଥ ପରିବେଶ ଦେଇପାରିବା ଏବଂ ମୁକ୍ତ ବାୟୁ ସେମାନଙ୍କ ପାଇଁ ଆମେ ସୃଷ୍ଟି କରିବା, ସେଇ ଲକ୍ଷ୍ୟ ରଖି ଆମେ ପ୍ରକ୍ରିୟା ଦୀର୍ଘ 1995 ମସିହାରୁ ଆରମ୍ଭ କରୁଛୁ ଏବଂ 2001 ପରେ ବିଭିନ୍ନ ପ୍ରକାର ପର୍ଯ୍ୟାୟ ପ୍ରକ୍ରିୟା ଫଳରେ ଯେଉଁ ବାତ୍ୟା ଆସିଲା, କଳଙ୍କରୀ ବାତ୍ୟା ଆସିଲା, ମହାବାତ୍ୟା ଆସିଲା, ତାପରେ ଆମ ଯେଉଁ ପ୍ରକ୍ରିୟା ଥିଲା, କାର୍ଯ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ଦ୍ୱିଗୁଣିତ କରିଛୁ ଏବଂ ଆଜି ଆମେ ସଫଳତାର କିଛି ପାହାଚ ମଧ୍ୟ ଅକ୍ରିମ। ପାରାଦୀପ ବନ୍ଦର ଏକ ଶିଳ୍ପ ନଗରୀ, ପିପିଏଲ, କାର୍ବନ, ଆଇସେଲ, ଏସ୍ଆର୍, ଇପ୍କୋ ବିଭିନ୍ନ କଳକାରଖାନା ହୋଇଯିବା ଫଳରେ ଅମରେଶ ନରେଶଙ୍କର ଏ ଉଦ୍ୟମ ଏ ପରିବେଶକୁ ଠିକ୍ ରଖିବା ପାଇଁ ପ୍ରତି ଗ୍ରାମରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ତାଙ୍କର ଏକ ଭିନ୍ନ ପ୍ରୟାସ। ଗାଁ ସଭ୍ୟତା ଯେତେବେଳେ ଧ୍ୱଂସ ପାଇଯାଉଛି, ସହର ସଭ୍ୟତା ଯେତେବେଳେ ପଶି ଆସୁଛି ଏବଂ କଳକାରଖାନାର ନିର୍ଗତ ସମସ୍ତ ବିଷାକ୍ତ ବାଷ୍ପ ଯେତେବେଳେ ବାୟୁମଣ୍ଡଳକୁ ଦୂଷିତ କରି ରଖୁଛି, ତାଙ୍କର ଯେତେବେଳେ ଏ ପ୍ରୟାସ ଆମକୁ ନିଶ୍ଚିତ ଭାବେ ଆନନ୍ଦିତ କରିଛି ଏବଂ ଆଗକୁ ଏ ଯଦି ପ୍ରୟାସ ଜାରି ରହେ ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଖୁସି ହେବୁ। ଗତ 2.5 ବର୍ଷ ତଳେ ପାରାଦୀପ ଗଡ଼ ସ୍କୁଲ ପରିସରରେ ଲାଗିଥିବା ଗଛକୁ ନେଇ ଆତ୍ମହରା ଗଡ଼ ଗ୍ରାମବାସୀ। 2.5 ବର୍ଷ ମଧ୍ୟରେ ଏଠାରେ ଲାଗିଥିବା କାଜୁ ଗଛରେ ଫଳ ଧରିଛି ଚଳିତ ବର୍ଷ, ଯାହା ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଖୁସି ଆଣିଦେଇଛି। ଅମରେଶଙ୍କ ଦ୍ୱାରା କରାଯାଉଥିବା ପ୍ରତ୍ୟେକ କୃତ୍ରିମ ଜଙ୍ଗଲରେ ଚଢ଼େଇମାନଙ୍କ ପାଇଁ ବସା ତିଆରି କରିବା ସହ ସେମାନଙ୍କ ପାଇଁ ଖାଦ୍ୟ ଓ ପାନୀୟ ମଧ୍ୟ ଦେଇଥାନ୍ତି, ଫଳରେ ଏହି ଜଙ୍ଗଲଗୁଡ଼ିକରେ ବିଭିନ୍ନ ପ୍ରଜାତିର ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ ସ୍ଥାନୀୟ ଲୋକଙ୍କୁ ଆକୃଷ୍ଟ କରିଥାଏ। ଦୀର୍ଘ 30 ବର୍ଷ ତଳେ ଏଠି ସମ୍ପୂର୍ଣ୍ଣ ରୂପେ ଇଏ ଝାଉଁ ଏବଂ କାଜୁ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସମୟକ୍ରମେ ପ୍ରାକୃତିକ ବିପର୍ଯ୍ୟୟରେ ଏସବୁ ଲୋପ ପାଇଗଲା, କେବଳ ବିସ୍ତୀର୍ଣ୍ଣ ବାଲିଚର ହିଁ ଦେଖିବାକୁ ମିଳୁଥିଲା। ତେଣୁ ଏ ପାରାଦୀପ ଏକ ପ୍ରଦୂଷଣ ସହର ହୋଇଥିବାରୁ, ଏଠି କଳକାରଖାନା ପ୍ରବଳ ମାତ୍ରାରେ ଥିବାରୁ ଏଠି ବାୟୁ ପ୍ରଦୂଷଣ ହୋଇ ଏ ପରିବେଶ ସମ୍ପୂର୍ଣ୍ଣ ରୂପେ ଦୂଷିତ ହୋଇଯାଇଛି। ତେଣୁ ଆକୁ କିଭଳି ଆମେ ସଜାଡ଼ିବା ଏବଂ ପରିବେଶକୁ କିପରି ଆମେ ସବୁଜିମାନେ ଭରିଦେବା, ସେଥିପାଇଁ ଆମେ ବୃକ୍ଷରୋପଣ କରିଛୁ। ଏଠି ଆମ ଅନୁଷ୍ଠାନର ମୁଖ୍ୟ ଅଛନ୍ତି ଅମରେଶ ନରେଶ ସାମନ୍ତ। ତାଙ୍କର ଅଦମ୍ୟ ଇଚ୍ଛା ଏବଂ ସାହସ, ଯାହାକି ସିଏ କେବଳ ତାଙ୍କ ପକେଟରୁ ପଇସା ଦେଇ ଏସବୁ କରିଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ, ଯାହାଫଳରେ ଆଜି ଏ ପରିବେଶ ସୃଷ୍ଟି ହୋଇଛି। ପାରାଦୀପର ଆଖପାଖ ଅଞ୍ଚଳକୁ ସବୁଜିମା କରିବାରେ ଅମରେଶଙ୍କ ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ନିଜସ୍ୱ ଉଦ୍ୟମରେ ପରିବେଶ ପ୍ରତି ଆନ୍ତରିକତା ଏବଂ ସେଥିପ୍ରତି ଅନୁରକ୍ତି ତାଙ୍କୁ ଏକ ନିଆରା ପରିଚୟ ଦେଇଛି। ପାରାଦୀପରୁ ବବ୍ରୁ ବାହାନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।